ଜଣେ ବ୍ୟକ୍ତି କେତେ ଷ୍ଟେପ୍ ଚାଲିବା ଉଚିତ? ଶାରୀରିକ ଫିଟ୍ ରହିବା ପାଇଁ ପ୍ରତିଦିନ ଏତିକି ପାଦ ଚାଲନ୍ତୁ। ଆଜିକାଲି ଶାରୀରିକ ପରିଶ୍ରମ କରୁଥିବା ଲୋକଙ୍କ ସଂଖ୍ୟା ବହୁତ ହ୍ରାସ ପାଉଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଏକ କମ୍ପ୍ୟୁଟର ଭିତ୍ତିକ କାର୍ଯ୍ୟ କରୁଥିବାରୁ ପ୍ରତ୍ୟେକ ଦିନ ଅନେକ ଘଣ୍ଟା ଧରି ବସିବା ଅବସ୍ଥାରେ କାମ କରନ୍ତି। କାମ ସରିବା ପରେ ମଧ୍ୟ ସେମାନେ ସୋଫା କିମ୍ବା ଚେୟାରରେ ବସି ଘଣ୍ଟା ଘଣ୍ଟା ଧରି ଟିଭି ଓ ମୋବାଇଲ ଫୋନ୍ ଦେଖନ୍ତି। ଏପରି ଖରାପ ଜୀବନଶୈଳୀ ଯୋଗୁଁ ଅନେକ ଲୋକ ଅନେକ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ହୁଅନ୍ତି। କିଛି ଲୋକ ଯନ୍ତ୍ରଣା ନ ହେବା ପର୍ଯ୍ୟନ୍ତ ବ୍ୟାୟାମକୁ ଚିନ୍ତା କରନ୍ତି ନାହିଁ। କିଛି ଲୋକ ବାହାନା କରନ୍ତି ଯେ ସେମାନଙ୍କର ବ୍ୟାୟାମ କରିବାକୁ ସମୟ ନାହିଁ, କିନ୍ତୁ ଏହିପରି ଲୋକମାନେ ଅତି କମରେ ଦୈନିକ ଚାଲିବା ଉଚିତ। ପ୍ରତିଦିନ ଅଳ୍ପ ଚାଲିବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ଉପକାର ହୋଇଥାଏ। ଆହୁରି ମଧ୍ୟ, ଏହା ଏକ ଅତି ସରଳ ବ୍ୟାୟାମ। ରୋଗ ନିୟନ୍ତ୍ରଣ ଓ ନିରାକରଣ କେନ୍ଦ୍ର ଅନୁଯାୟୀ, ପ୍ରାୟ ସମସ୍ତେ ଦିନକୁ 8 କିଲୋମିଟର ଚାଲିବା ଉଚିତ। ଏହାର ଅର୍ଥ ନୁହେଁ ଯେ ପ୍ରତିଦିନ 8 କିଲୋମିଟର ଚାଲିବାକୁ ପଡ଼ିବ। ବାସ୍ତବରେ ଆମେ ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଅନେକ ଷ୍ଟେପ୍ ଚାଲିଥାଉ। କିନ୍ତୁ ଏହି ଦୈନନ୍ଦିନ ଚାଲିବା ଆମ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ପର୍ଯ୍ୟାପ୍ତ ନୁହଁ। ତେଣୁ ଦିନକୁ ପ୍ରାୟ 30 ମିନିଟ୍ ପାଇଁ ଶୀଘ୍ର ଚାଲନ୍ତୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଦେଇଛି ଯେ ବିଶେଷ ଭାବରେ ଯୁବକମାନେ ପ୍ରତିଦିନ ଅତି କମରେ 150 ମିନିଟ୍ ବ୍ୟାୟାମରେ ନିୟୋଜିତ ହେବା ଉଚିତ। କିଏ କେତେ ପ୍ରତିଦିନ ଚାଲିବା ଉଚିତ? ସାଇଣ୍ଟିଫିକ୍ ଆମେରିକିୟନଙ୍କ ଅନୁଯାୟୀ, 60 ବର୍ଷରୁ କମ୍ ବୟସର ଲୋକମାନେ ସୁସ୍ଥ ରହିବା ପାଇଁ ପ୍ରତିଦିନ 8000ରୁ 10,000 ଷ୍ଟେପ୍ ଚାଲିବା ଉଚିତ। ଏହିପରି ଚାଲିବା ହୃଦୟ ସ୍ୱାସ୍ଥ୍ୟରେ ଉନ୍ନତି ଆଣେ। ଏହି ସମୟରେ 60ରୁ ଅଧିକ ବୟସର ଲୋକ ଦିନକୁ 6000ରୁ 8000 ଷ୍ଟେପ୍ ଚାଲିବା ଉଚିତ। ସକାଳ କିମ୍ବା ସନ୍ଧ୍ୟାରେ ପ୍ରାୟ 4ରୁ 5 କିଲୋମିଟର ଦ୍ରୁତ ଗତିରେ ଚାଲିବା ଭଲ। ବୃଦ୍ଧମାନଙ୍କ ପାଇଁ ଦୈନିକ 3ରୁ 4 କିଲୋମିଟର ଚାଲିବା ଯଥେଷ୍ଟ। ପଦଯାତ୍ରୀମାନେ ଧୀରେ ଧୀରେ ସେମାନଙ୍କର ଚାଲିବା ଦୂରତାକୁ ଗୋଟିଏ ଗଲରେ ଲକ୍ଷ୍ୟସ୍ଥଳ ଦୂରତାକୁ ଲକ୍ଷ୍ୟ ନକରି ବୃଦ୍ଧି କରିପାରିବେ। ସାଧାରଣତଃ ଦୈନିକ ଚାଲିବା ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ପାଇଁ ଭଲ। ଦୈନିକ 30ରୁ 45 ମିନିଟ୍ ଚାଲିବା ଶରୀରରେ ରକ୍ତ ସଞ୍ଚାଳନକୁ ଉନ୍ନତ କରିଥାଏ। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ ଅନୁସନ୍ଧାନକାରୀଙ୍କ ଦ୍ୱାରା 2023 ଅଧ୍ୟୟନରୁ ଜଣାପଡ଼ିଛି ଯେ ଦିନକୁ ଅତି କମରେ 4000 ପଦଯାତ୍ରୀ କରିବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ଉପକାର ମିଳିପାରେ। 4000ରୁ ଅଧିକ ଷ୍ଟେପ୍ ଚାଲିବା ସ୍ୱାସ୍ଥ୍ୟ ପାଇଁ ଆହୁରି ଭଲ। 6ରୁ 17 ବର୍ଷ ବୟସର ଲୋକମାନେ ଦିନକୁ ଅତି କମରେ 60 ମିନିଟ୍ ଖେଳିବା କିମ୍ବା ବ୍ୟାୟାମ କରିବା ଉଚିତ। 18ରୁ 50 ବର୍ଷ ମଧ୍ୟରେ ସେମାନଙ୍କୁ ପ୍ରତିଦିନ 12,000 ଷ୍ଟେପ୍ ଚାଲିବା ଉଚିତ।